ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଆମର ଭିଡ଼ିଓଟା ଆସିଛି, ଆଜି ଆମର ଏଲ୍ ଟି ଆର୍ ରିଜର୍ଭେସନ୍ ଆସିଛି। ତାପରେ ସେଇଟା କେମିତି, କେବେ ବାହାରିବ, କେମିତି ପରୀକ୍ଷା ହେବ, ଆଉ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, କେଉଁ କେଉଁମାନେ ପକାଇ ପାରିବେ, ଏଜ୍ ଲିମିଟ୍ କେତେ ରହିବ, ଆଉ 2025 ପୂର୍ବରୁ ଆମର ଯେତେ ସବୁ ପୋଷ୍ଟ ବାହାରିବାର ଅଛି। ଦେଖନ୍ତୁ, ଜୁନିୟର କ୍ଲର୍କ ବି ପୋଷ୍ଟ ଅଛି, ଆଉ ପିଅନ୍ ଆଉ ନାଇଟ୍ ୱାଚମ୍ୟାନ୍ର ସମସ୍ତଙ୍କ ପୋଷ୍ଟ ଅଛି। ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ଭିଡ଼ିଓ ପରେ ଆପଣ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର, ଲାଇକ୍ କରିବେ। ଦେଖନ୍ତୁ, ଭିଡ଼ିଓଟା କେବଳ 30 ତାରିଖର, 30/9/2024, ମାନେ କାଲିର ଭିଡ଼ିଓଟା। କାହା ପାଖକୁ ଯାଇଛି? ଡିଏସ୍ଇ ପାଖକୁ ଯାଇଛି। ଆଉ ପଠେଇଛନ୍ତି ହେଲା ଆମର ଆଡ଼ିସନାଲ୍ ସେକ୍ରେଟାରୀ ପଠେଇଛନ୍ତି ଡିଏସ୍ଇ ଓଡ଼ିଶା ପାଖକୁ। କ'ଣ ପଠେଇଛନ୍ତି ଦେଖନ୍ତୁ। ଯେଉଁ ଏଲ୍ ଟି ଆର୍ ରିକ୍ରୁଟମେଣ୍ଟ ରହୁଛି, ଏଲ୍ ଟି ଆର୍ ରିକ୍ରୁଟମେଣ୍ଟ ରହୁଛି, ଦେଖନ୍ତୁ, recruitment of leave training reserve post in government secondary schools। ତାପରେ ଦେଖନ୍ତୁ କ'ଣ କହିଲା। Sir, inviting a reference to your proposal submitted through OSWS file। ମାନେ ଏଇ ଯେଉଁ ଫାଇଲ୍ଟାକୁ ନେଇକି ଗଭର୍ଣ୍ଣମେଣ୍ଟ କ'ଣ କଲା, ଏ ଯେଉଁ 6025 number of LTR post, ତାକୁ ଆପ୍ରୁଭ୍ କରିଛି ଗଭର୍ଣ୍ଣମେଣ୍ଟ। ଏଇଟାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା ଯେ ତମେ ଏ ପୋଷ୍ଟଟା ବାହାର କର। ଓ ଡବଲ୍ ଏସ୍ ସି ଏ ପୋଷ୍ଟଟା ବାହାର କରିବ। ସେଥିପାଇଁ ଓ ଡବଲ୍ ଏସ୍ ସି କ'ଣ କରିଛି? ତାର ରିଜଲ୍ୟୁସନ୍ ଛାଡ଼ିଛି। ସେ ରିଜଲ୍ୟୁସନ୍ ଟିକେ ଦେଖିଦେବା। ଆପଣ ଦେଖିଦେବେ, ଏଇଟା 6025 ସିଓର ବାହାରିବ, ଆରି ଭିତରେ ହିଁ ବାହାରିବ। ଏବେ ତା ରିଜଲ୍ୟୁସନ୍ଟା ଦେଖିଦେବା କ'ଣ ଅଛି। ଦେଖନ୍ତୁ, ଏଇଟା Government of Odisha, Department of School and Mass ଏଜୁକେସନ୍ର। ଆଉ ଏଇଟା 30/9ରେ ହିଁ ବାହାରିଛି। ଏଇଟା ରିଜଲ୍ୟୁସନ୍ କାହା ପାଇଁ? ରିକ୍ରୁଟମେଣ୍ଟ ଅଫ୍ ଟିଚର୍ସ ଆଉ ଇନ୍ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ। ମାନେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଯେତେକ ସବୁ ଟିଚର ପୋଷ୍ଟ ବାହାରିବ, ତାକୁ ସବୁ କିଏ କରିବ, ଆଉ କେମିତି ଏକ୍ଜାମଟା ହେବ, ଆଉ ତା'ର ସବୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, କେତେ ଟଙ୍କା ତା'ର ଫି ରହିବ, ଏଗୁଡ଼ା ସବୁ ରିଜଲ୍ୟୁସନ୍ଟା ଗଭର୍ଣ୍ଣମେଣ୍ଟ ବାହାର କରିଛି। ତାପରେ ଦେଖନ୍ତୁ, ଗୋଟେ ଗୋଟେ କରି ଏଇଟା ପଢ଼ି ଦେଇକି ଯିବେ। ତାପରେ ଦେଖନ୍ତୁ, reporting of vacancy and advertisement ଯାହା ଯାହା ସବୁ କରିବ, ସବୁ କିଏ କରିବ? ସବୁ ଓ ଡବଲ୍ ଏସ୍ ସି କରିବ। Recruitment shall be conducted by the Odisha Staff Selection Commission. Director Secondary Education will submit the requisition to OSSC। Director କ'ଣ କରିବେ? ଓ ଡବଲ୍ ଏସ୍ ସି ସବୁ ଦେଇଦେବେ, ଦାୟିତ୍ୱ ଦେଇଦେବେ, ତମେ ସବୁ କର। ଆଡ଼ଭର୍ଟାଇଜମେଣ୍ଟଟା ତାପରେ କିଏ ବାହାର କରିବ? ଦେଖନ୍ତୁ, ଓ ଡବଲ୍ ଏସ୍ ସି ତାର ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ। କ'ଣ କ'ଣ ପୋଷ୍ଟ ଅଛି ବାହାର କରିବ, ଭ୍ୟାକେନ୍ସି କେତେ, କେଉଁ କାଟାଗୋରୀର କେତେ ପୋଷ୍ଟ ଅଛି, ସେଗୁଡ଼ା ବାହାର କରିବ। ଆଉ ତାଙ୍କ ସାଲାରୀ କେତେ, ସେ ସବୁ ଡିସାଇଡ଼୍ କରିବ। ତାପରେ କ୍ୱାଲିଫିକେସନ୍ କ'ଣ, ଏଲିଜିବିଲିଟି କ'ଣ, ମୋଡ଼୍ ଅଫ୍ ସିଲେକ୍ସନ୍ କେମିତି ରହିବ, କେତେଟା ପରୀକ୍ଷା ତାର ହେବ, ସେଗୁଡ଼ା ସବୁ। ତାପରେ ଫି କେତେ ରହିବ। ଆଉ ଲାଷ୍ଟ ହେଉଛି ସ୍କିମ୍ ଆଉ ସିଲାବସ୍ ଅଫ୍ ଏକ୍ଜାମିନେସନ୍ କେତେଟା ତାର ରହିବ, ପେପର୍ ୱାନ୍, ପେପର୍ ଟୁ ରହିବ କି ଗୋଟେ ପେପର୍ରେ ରହିବ, ଆଉ ତାର ସିଲାବସ୍ ଗୁଡ଼ା କ'ଣ ରହିବ, ଏଗୁଡ଼ା ସବୁ ଓ ଡବଲ୍ ଏସ୍ ସି ଡିସାଇଡ଼୍ କରିବ। ତାପରେ କ'ଣ କ'ଣ ଡକୁମେଣ୍ଟ ଦେବ? ଦେଖନ୍ତୁ, ଓ ଡବଲ୍ ଏସ୍ ସି ନ୍ୟୁଜ୍ ପେପର୍ରେ ବାହାର କରିବ। ଦୁଇଟା ଓଡ଼ିଆ ନ୍ୟୁଜ୍ ପେପର୍ରେ ଆଉ ଗୋଟେ ଇଂଲିଶ ପେପର୍ରେ ବାହାର କରିବ ତାର ନୋଟିଫିକେସନ୍ଟା। ଏଲିଜିବିଲିଟି କ୍ରାଇଟେରିଆ ଦେଖିଦିଅନ୍ତୁ କ'ଣ ରହିବ। ଏଲିଜିବିଲିଟି କ୍ରାଇଟେରିଆ ରହିବ, ସିଏ ଆମର ସିଟିଜେନ୍, ଇଣ୍ଡିଆନ୍ ସିଟିଜେନ୍ ହେଇଥିବ ଆଉ ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ। ଦେଖନ୍ତୁ, ତାପରେ ଦଶମ ପାସ୍ କରିଥିବ ଆମର ଓଡ଼ିଆରେ, ପ୍ଲସ୍ ଟୁ ପାସ୍ କରିଥିବ, ଆଉ ଓଡ଼ିଆ ଏକ୍ଜାମିନେସନ୍ ଅଫ୍ ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ ଆମର ଓଡ଼ିଆରେ ପାସ୍ କରିଥିବ। ଆଉ ଦେଖନ୍ତୁ, ଏଜ୍ ଦେଖିଦିଅନ୍ତୁ। ଆମର ଏଜ୍ଟା ହେଲା 21 ବର୍ଷରୁ କମ୍ ହେଇନଥିବ ଆଉ 38 ବର୍ଷରୁ ଅଧିକା ହେଇନଥିବ। 21 ବର୍ଷରୁ 38 ବର୍ଷ ରହିଲା ଆମର। ତାପରେ ରିଲାକ୍ସେସନ୍ ବି ଅଛି। ଦେଖନ୍ତୁ, ଏଇଠି ପଳେଇ ଆସେ ରିଲାକ୍ସେସନ୍ଟା। ଏସ୍ ସି, ଏସ୍ ଟି ଆଉ ଓ ବି ସି ପାଇଁ, ଏସ୍ ସି, ଏସ୍ ଟି, ଓ ବି ସି ଆଉ ଫିମେଲ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତାଠୁ ଦେଖିଦିଅନ୍ତୁ, 38 ପ୍ଲସ୍ 5, 43 ବର୍ଷ ଯାଏଁକେ ଗୋଟେ S C, S T, S E B C ଆଉ ଓମେନ୍ ଆପ୍ଲାଏ କରିପାରିବେ। ତାପରେ ଦେଖିଦିଅନ୍ତୁ, ଆମର ପି ଡବ୍ଲ୍ୟୁ ଡି ପାଇଁ ରହିଗଲା 10 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଦେଖନ୍ତୁ ଅଛି ଏଠି। ସମସ୍ତଙ୍କ ପାଇଁ ରିଲାକ୍ସେସନ୍ ଅଛି, କିନ୍ତୁ ଜେନେରାଲକୁ ଛାଡ଼ିକି, ଜେନେରାଲ ବଏଜ୍କୁ ଖାଲି ଛାଡ଼ିକି। ତାପରେ ଦେଖିଦିଅନ୍ତୁ ଗୋଟେ ସ୍ପାଉସ୍ ତାର ଥିବ। ଦେଖନ୍ତୁ ଏଇଠି ଲେଖିଦେଲା ନୋଟ୍ରେ, candidates having special B.Ed are not eligible. Secondary teacher ହେବା ପାଇଁ ସ୍ପେଶିଆଲ ବି.ଇ.ଡି ଆଲାଉ ନାହିଁ। ତାପରେ ଆଉ ଗୋଟେ କଥା କହୁଛି ଦେଖନ୍ତୁ, round off percentage of marks will not be acceptable under any circumstances. 50% କୁହାହେଇଛି ମାନେ 49.99 ଥିଲେ ବି ସେଇଟା ନିଆ ହେବନି। ଆଉ 45% କୁହାହେଇଛି ମାନେ 44.99 ଥିଲେ ବି ସେଇଟା ନିଆ ହେବନି। 50 ମାନେ 50 ହିଁ ନିଆହେବ। ତାପରେ ଦେଖନ୍ତୁ ଆପ୍ଲିକେସନଟା କ'ଣ ହେବ। ଆପ୍ଲିକେସନ ଆମର ଓ ଡବଲ୍ ଏସ୍ ସି କାଢ଼ିବ, ଆଉ ସିଏ ତାର ଦେଖିକି ହିଁ ବାହାର କରିବ ଯେବେ ବାହାରିବା କଥା, ପୁରା ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟଟା ବାହାର କରିବ। ସିଲେକ୍ସନ୍ ପ୍ରୋସିଜିଅରଟା କେମିତି ହେବ ଦେଖନ୍ତୁ, ତ selection will be made on the basis of performance of candidate in the competitive examination. ଏଟା ଓ ଡବଲ୍ ଏସ୍ ସି କେତେଟା ଏକ୍ଜାମ୍ କରିବ, 2ଟା ପେପର କରିବ କି ଗୋଟେ ପେପର କରିବ ସେଗୁଡ଼ା କହିନି। ଓ ଡବଲ୍ ଏସ୍ ସି ଯେମିତି ବି ଏକ୍ଜାମ୍ କରିକି ସିଏ ତାର ବାହାର କରିଦେବ ଯେ ଏତିକିଟା ଏକ୍ଜାମ୍ ହେବ। ସିଲାବସ୍ ବି ସିଏ ଦେଇଦେବ, ଦେଖିଦିଅନ୍ତୁ, ସିଲାବସ୍ ବି ସିଏ ଦେଇଦେବ। ଆଉ ପରୀକ୍ଷାରେ ଯିଏ ଅଧିକା ମାର୍କ ରଖିବ ସେ ହିଁ ସିଲେକ୍ଟେଡ଼ ହେବ। ଯେତେଟା ପରୀକ୍ଷା ବି ହେଉ ସେଇଟା ଓ ଡବଲ୍ ଏସ୍ ସି ତାର ଡିସାଇଡ଼୍ କରିବ। ତାପରେ କ'ଣ ହେବ, ଗୋଟେ ସିଲେକ୍ଟ ଲିଷ୍ଟ ପ୍ରିପେୟାର ହେବ। 100% ନମ୍ବର ଅଫ୍ ଭ୍ୟାକାନ୍ସି ସବୁ ଯେମିତି ପୁରା ଫିଲ୍ଅପ୍ ହେବ, ଦେଖିଦିଅନ୍ତୁ ସବୁ ଫିଲ୍ଅପ୍ ହେବ। ତାପରେ କ'ଣ ହେଲା ଦେଖନ୍ତୁ, ସିଲେକ୍ସନ୍ ହେଇଗଲା ପରେ ପ୍ରତି ପିଲା ନିଜର ସ୍କୁଲ ସିଲେକ୍ଟ କରିବେ, ଅନଲାଇନରେ ଯାଇକି ସ୍କୁଲ ସିଲେକ୍ଟ କରିବେ। ତାପରେ ଗୋଟେ select list verification of document ବାହାରିବ, ସେମାନେ ଭେରିଫାଏ କରିବେ। ତାପରେ ଯେଉଁମାନେ ରିଜେକ୍ଟ ହେଲେ ସେମାନେ ରିଜେକ୍ଟ ହେବେ। ଆଉ ଦେଖନ୍ତୁ ପେନାଲ୍ଟି ଫର୍ ଫଲ୍ସ ଇନଫର୍ମେସନ୍, ଯିଏ ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ମାନେ ଯିଏ ଯାହା ଯଦି ଫଲ୍ସ କ'ଣ ଦେଲା ତାକୁ ଡିସିସନ୍ ନେବ ହେଲା ଓ ଡବଲ୍ ଏସ୍ ସି, ଯିଏ ଭୁଲ ଯଦି କ'ଣ ଦେଇଥିବ। ତାପରେ ଲାଷ୍ଟକୁ ଆମର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ, ରିଜର୍ଭେସନ୍ ଅନୁସାରେ ହିଁ ସବୁ ହେବ। ଆଉ ଦେଖନ୍ତୁ କାଟାଗୋରୀ ଅଫ୍ ପୋଷ୍ଟ ଆଉ ସାଲାରୀ ଆମର ଆପଣ ସବୁ ଜାଣିଛନ୍ତି, ରେଗୁଲାର ହେଲା ପରେ ଆମର ଷ୍ଟାର୍ଟିଂ ହେଉଛି ହେଲା ଲେଭେଲ୍ 9ରୁ, ଆଉ 35,400ରୁ ଷ୍ଟାର୍ଟିଂ ହେଉଛି। 35,400 plus DA plus HRA 35,400। ଆଉ ଏବେ ଯେଉଁ 46% ଡିଏ ଆଉ ଏଚ୍ ଆର୍ ଏ, ଯେଉଁମାନେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଉପରେ ରହୁଛନ୍ତି ସେମାନଙ୍କର 5,000, ଆଉ ସମସ୍ତଙ୍କ 4%, ଏମିତି ହେଇ ହେଇ ଟୋଟାଲ୍ ପାଖାପାଖି 42-43 ହଜାର ସାଲାରୀ ଷ୍ଟାର୍ଟିଂ ହେଉଛି। ହିନ୍ଦୀ ସାଂସ୍କ୍ରିଟ ବି ସମାନ ଅଛି ସାଲାରୀ, କିନ୍ତୁ ସେମାନେ ଖାଲି ଗୋଟେ ଜିନିଷ ଯେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ମାନେ ଷ୍ଟେଟ୍ ତାଙ୍କର ନୁହଁ। ଆଉ ପିଟି ମାନଙ୍କର ଦେଖନ୍ତୁ ଲେଭେଲ୍ 8 ରହୁଛି, ଆଉ ସେମାନେ ଗ୍ରୁପ୍ ସିରେ ତାଙ୍କ ଷ୍ଟାର୍ଟିଂ ହେଲା 29,200, 29,200 plus DA plus HRA. ଆଉ ଓ ଡବଲ୍ ଏସ୍ ସିଟା ଆମର ଏଡେଡ଼ ସ୍କୁଲ ପାଇଁ ବାହାର କରିବନି, ଓ ଡବଲ୍ ଏସ୍ ସି ଖାଲି ସବୁ ଆମର ଯେଉଁ ସେକେଣ୍ଡାରୀ ହାଇସ୍କୁଲଟା ତାଙ୍କରି ପାଇଁ ହିଁ ବାହାର କରିବ। ତାପରେ ଓ ଡବଲ୍ ଏସ୍ ସି କହିଦେବ କେତେ ଆପଣ ଲିଭ୍ ନେଇପାରିବେ, ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ଆମର ଯେଉଁ ଇ ଏଲ୍ଟା ଅଛି, ଇ ଏଲ୍ କେତେଟା ନେଇପାରିବେ। ତାପରେ ଆପଣ ଯଦି ଆବସେନ୍ସ ରହିବେ କ'ଣ ହେବ, ଏଗୁଡ଼ା ସବୁ ଓ ଡବଲ୍ ଏସ୍ ସି ଆମର ଦେଖେଇବ। ଅଦର କଣ୍ଡିସନ୍ ଦେଖିଦିଅନ୍ତୁ କ'ଣ କହୁଛି, the condition of service in regard to matter are not covered by this resolution. Other condition of service କିଛି ନାହିଁ, ରିଜଲ୍ୟୁସନ୍ରେ ଲେଖା ହେଇନି। ରିଲାକ୍ସେସନ୍ ଯାହା ଅଛି ଅଛି। ଏଗୁଡ଼ା ସବୁ ଆମର 30/9/2024ରେ ବାହାରିଛି। ଲାଗୁଛି ଏଲ୍ ଟି ଆର୍ଟା ଆରି ଭିତରେ ବାହାରିଯିବ ଯାହା ହେଲେ ବି। ତାପରେ ଦେଖିଦିଅନ୍ତୁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଆମର କ'ଣ ରହିବ ସମସ୍ତଙ୍କର, ପି ସି ଏମ୍ର, ସି ବି ଜେଡ଼୍ର, ସାଂସ୍କ୍ରିଟ ହିନ୍ଦୀର ଆଉ ପି ଟି ମାନଙ୍କର। ଟି ଜି ଟି ଆର୍ଟ୍ସ ଦେଖନ୍ତୁ ଆମର ଆର୍ଟ୍ସ ନହେଲେ କମର୍ସ ନହେଲେ ଶାସ୍ତ୍ରୀରେ ସେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବ, ନହେଲେ B.Ed 3 years integrated B.Ed କରିଥିବ, 3 ଇୟର୍ସ ଇଣ୍ଟିଗ୍ରେଟେଡ଼ ବି ଏଡ଼୍ କରିଥିବ, ନହେଲେ ଏମ୍ ଏଡ଼୍ କରିଥିବ, ଆଉ କ'ଣ କରିଥିବ, ନହେଲେ 4 ବର୍ଷ ବି ଏ ବି ଏଡ଼୍ କରିଥିବ, ଆଉ 50% ମାର୍କଟା ଏଗ୍ରିଗେଟ୍ ଥିବ, ଆଉ 45%ଟା S C, S T, P W D ଆଉ ଏସ୍ ଇ ବି ସିଙ୍କ ପାଇଁ। ତାପରେ କହିଦେଲା ଦେଖିଦିଅନ୍ତୁ କାହାର କ'ଣ ଇଏ ଥିବ, English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, business economics ଆଉ କମ୍ୟୁନିକେଟିଭ୍, ଏଇଗୁଡ଼ା ସବୁ ଆମର ଆର୍ଟ୍ସରେ ଯିବ। ଏଇସବୁ ସବଜେକ୍ଟ ଯିଏ ରଖିଥିବ ସେଗୁଡ଼ା ସବୁ ଟି ଜି ଟି ଆର୍ଟ୍ସରେ ଯାଇପାରିବେ। ତାପରେ ପି ସି ଏମ୍ ଆଉ C B Z, P C M C B Z ଦେଖିଦିଅନ୍ତୁ ଆମର ସାଇନ୍ସରେ ବି ଏସ୍ ସି କରିଥିବ, ନହେଲେ ବି ଟେକ୍ କରିଥିବ, ବିଇ କରିଥିବ, ଆଉ କ'ଣ 3 ବର୍ଷ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ କରିଥିବ, ନହେଲେ ଏମ୍ ଏଡ଼୍ କରିଥିବ, ଆଉ କ'ଣ 4 ବର୍ଷ ବି ଏସ୍ ସି ବି ଏଡ଼୍ ବି କରିପାରେ ସିଏ। ଟୋଟାଲ୍ 50 ଆଉ 45% ଯାହା ଥିଲା ସେଇଆ। ଆଉ କ'ଣ କ'ଣ ସବଜେକ୍ଟ ଯିବ ଦେଖିଦିଅନ୍ତୁ। For T G T P C M ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଆଉ ସି ବି ଜେଡ଼୍ ପାଇଁ କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି, ବାୟୋଟେକ୍ନୋଲୋଜି ଆଉ ଲାଇଫ୍ ସାଇନ୍ସ। ଯାହା ହଉ ଏତେ ଇଏ ଦେଇ ଅଧିକା ଦେଇଛି। ତାପରେ ତେଲୁଗୁ ଟିଚର୍ ପାଇଁ ତ ତେଲୁଗୁ ହିଁ ରଖିବାକୁ ପଡ଼ିବ ଆପଣଙ୍କୁ। କ୍ଲାସିକାଲ ଟିଚର୍ ସାଂସ୍କ୍ରିଟ ପାଇଁ ବି ସେଇ ସାଂସ୍କ୍ରିଟ ହିଁ ରଖିବାକୁ ପଡ଼ିବ। ଆଉ ଶିକ୍ଷା ଶାସ୍ତ୍ରୀ କରିଥିବ ଯେମିତି ଗୋଟେ ଏନ୍ ସି ଟି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଅର୍ ଶାସ୍ତ୍ରୀ ଇନ୍ ସାଂସ୍କ୍ରିଟ ମିନିମମ୍ ହେଲା 50%, ଆଉ 45% ହେଲା S C, S T, S C B C ପାଇଁ। ଆଣ୍ଡ କ'ଣ ଦେଖନ୍ତୁ, ଆଣ୍ଡ ଦେଇଦେଲା ହେଲା ଶିକ୍ଷା ଶାସ୍ତ୍ରୀ ଏନ୍ ସି ଟି ଅଣ୍ଡରରେ କରିଥିବ ସିଏ। ହିନ୍ଦୀ ଟିଚର୍ ପାଇଁ ବି ସେଇଆ, ହିନ୍ଦୀ ଟିଚର୍ ପାଇଁ ବି ଦେଖିଦିଅନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବ with Hindi as a subject, elective ହଉ, ଅପସନାଲ୍ ହଉ, ଅନର୍ସ ହଉ କି ପାସ୍ ହଉ। ତାପରେ 50%, 45% ହେଲା ଏସ୍ ସି, ଏସ୍ ଟି ଇଏ। ତାପରେ କ'ଣ ଦେଖିଦିଅନ୍ତୁ, ଆଣ୍ଡ କ'ଣ କରିଥିବ ଦେଖିଦିଅନ୍ତୁ, ହିନ୍ଦୀ ଶିକ୍ଷଣ ପାରଙ୍ଗତ ଗୋଟେ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନରୁ କରିଥିବ, ଆଗ୍ରାରୁ, B H E D, B Ed in Hindi ଆଉ B Ed in N C T recognise institution. ଆଉ କ'ଣ କରିଥିବ, ସବୁଥିରେ 50%, 45% ରଖିଥିବ। ଆଉ ହିନ୍ଦୀ ମାନଙ୍କର ଯେଉଁ ଏଗୁଡ଼ା ଯାହା ସବୁ ଅଛି ସେମାନେ ସେଇଟା କରିଥିବ ଯେମିତି। ଉର୍ଦ୍ଦୁ ମାନେ ପି ଟି ମାନେ ଦେଖିଦିଅନ୍ତୁ, ପ୍ଲସ୍ ଟୁ ଆଉ ବିପେଡ଼୍, ନହେଲେ ଏମ୍ପେଡ଼୍, ନହେଲେ ସିପେଡ଼୍, ଡିପେଡ଼୍, ଯାହା ଗୋଟେ କରିଥିବ ଏଗୁଡ଼ା ଭିତରୁ। ତାହେଲେ ଆପଣମାନେ ଦେଖିଲେ ତ କ'ଣ କ'ଣ ଏଗୁଡ଼ା ସବୁ ଆପଣ ତ ଯାହା ଆମର ବାହାରେ ସେଗୁଡ଼ା ଦେଖିଥିବେ ସବୁ ଆଗରୁ, ସବୁର ସମାନ ହିଁ ଅଛି। ଓ ଏସ୍ ଟି ଟିର ଯାହା, ହାଇସ୍କୁଲ ଟିଚର୍ର ସେୟା, ସବୁ ସମାନ ଅଛି। ଆଉ ଦେଖିଦିଅନ୍ତୁ ମୁଁ ଯେଉଁ ଲେଖିଛି ଉପରେ କେତେ ପୋଷ୍ଟ କ'ଣ ଭ୍ୟାକେଣ୍ଟ ଅଛି କ'ଣ ଅଛି, ତା ଉପରେ ଏବେ ଦେଖିଦେବା କେତେ ପୋଷ୍ଟ ଭ୍ୟାକେଣ୍ଟ ଅଛି ଆଉ କେତେ ପୋଷ୍ଟ ଆଗକୁ ଖାଲି ବି ହେବ। 2025 ଜୁନ୍ ସୁଦ୍ଧା ସବୁ ବହୁତ ପୋଷ୍ଟ ଖାଲି ହେବ, ସେଗୁଡ଼ା ସବୁ ଆମେ ଦେଖିଦେବା। ଦେଖନ୍ତୁ, vacancy position of teaching and non teaching post in different high school. Teaching ଆଉ ନନ୍ ଟିଚିଂ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମର ଏଚ୍ ଏମ୍ ଅଛନ୍ତି ହେଲା 4797ଟା, କିନ୍ତୁ ପୋଜିସନ୍ରେ କେତେଟା ଅଛନ୍ତି 2218। ଭ୍ୟାକେନ୍ସି ରହିଲା ଦେଖନ୍ତୁ 2579। ଯେମିତି ପି ସି ଏମ୍ର ଭ୍ୟାକେନ୍ସି ଦେଖନ୍ତୁ 2272। ଏଗୁଡ଼ା ସବୁ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁଗୁଡ଼ା ତା ଦେହରେ ମୁଁ କହୁଛି। ପି ସି ଏମ୍ର ଖାଲି 2272 ପୋଷ୍ଟ ଖାଲି ଅଛି, ସି ବି ଜେଡ଼୍ର 2154, ଆର୍ଟ୍ସର 3336, ହିନ୍ଦୀ ଟିଚର୍ ହେଲା 2216, ସାଂସ୍କ୍ରିଟ ହେଲା 1301, ତେଲୁଗୁ ଟିଚର୍ ଅଛି 5ଟା, ଉର୍ଦ୍ଦୁ ଟିଚର୍ 38ଟା, ପି ଟି ଅଛନ୍ତି 1903ଟା, ଆଉ ଜୁନିୟର କ୍ଲର୍କ 460। ଗ୍ରୁପ୍ ଡି ଦେଖନ୍ତୁ କେତେଟା ଅଛି, 9117ଟା ଖାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ବହୁତ ଦିନ ହେଲାଣି ପୋଷ୍ଟ ଖାଲି ରହିଲାଣି ଗ୍ରୁପ୍ ଡିର, ପିଅନ୍ ଚାକିରି ହେଇନି। ଆଉ ଗ୍ରୁପ୍ ସିର ଆମର କମ୍ପ୍ୟୁଟର ଟିଚର୍ ବି ଦେଇନି, ଜୁନିୟର କ୍ଲର୍କ ବି ଦେଇନି, ଓ ତ୍ରିପଲ୍ ଏସ୍ ସି ଏବେ ଜୁନିୟର କ୍ଲର୍କ ଦେଇକି ଆଉ ବହୁତ ମାନେ ଅଳ୍ପ କିଛି ସ୍କୁଲରେ ଦେଇଛି, ସେମାନଙ୍କୁ ଜଏନ୍ କରେଇଛି। ତାପରେ ଯଦି ଏଡେଡ଼ ହାଇସ୍କୁଲ ଦେଖିଦେବା, ଏଡେଡ଼ ହାଇସ୍କୁଲ ସେମିତି ଭ୍ୟାକେନ୍ସି ଦେଖିଦିଅନ୍ତୁ, ବହୁତ ଭ୍ୟାକେନ୍ସି ଅଛି। ଗ୍ରୁପ୍ ଡିର 933ଟା ପୋଷ୍ଟ ଅଛି, ପି ସି ଏମ୍ର 289ଟା, ଟି ଜି ଟି ସି ବି ଜେଡ଼୍ର 228ଟା। ଏମିତି ନ୍ୟୁ ଏଡେଡ଼ ଯେଉଁ ହାଇସ୍କୁଲ ଗୁଡ଼ା ସବୁ ହେଇଛି ତା ଦେହରେ ବି ଦେଖିଦିଅନ୍ତୁ 1100ଟା ଗ୍ରୁପ୍ ଡି ପୋଷ୍ଟ ଖାଲି। ବହୁତ ଦିନ ହେଲାଣି ବାହାରିନି, କେବେ ବାହାରିବ କେଜାଣି ସେଗୁଡ଼ା ସବୁ। ତାପରେ post to be vacant on June 2025। June 2025ରେ ବହୁତ ସାର୍ ମାନେ ମ୍ୟାଡ଼ାମ୍ ସବୁ ରିଟାୟାର୍ଡ଼ ହେଇ ହେବେ, କାରଣ ସେଇ ଟାଇମ୍ରେ ହିଁ 2025 ଯେତେବେଳେ ହେବ ସେଇ ଟାଇମ୍ରେ ବହୁତ ଟିଚର୍ ରିଟାୟାର୍ଡ଼ ହେବେ। କେତେ କେତେ ଟିଚର୍ ରିଟାୟାର୍ଡ଼ ହେବେ ଦେଖନ୍ତୁ, ଟୋଟାଲ୍ ଆମର ରିଟାୟାର୍ଡ଼ ହେବେ ଦେଖନ୍ତୁ, ଖାଲି ଏଚ୍ ଏମ୍ ହେବେ 1010ଟା, 1255ଟା ତ ଆର୍ଟ୍ସ ରିଟାୟାର୍ଡ଼ ହେବେ ହାଇସ୍କୁଲର ଖାଲି। ଦେଖନ୍ତୁ ହାଇସ୍କୁଲରେ ସବୁ କେତେ କେତେ ରିଟାୟାର୍ଡ଼ ହେବେ। ଜୁନିୟର କ୍ଲର୍କ 1170ଟା, ଗ୍ରୁପ୍ ଡି 3180ଟା, ମାନେ ଭାବନ୍ତୁ କେତେ ପୋଷ୍ଟ ଫାଙ୍କା ରହିବ ସବୁ ଖାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ତାପରେ ପୁଣି ଏଡେଡ଼ ଅଛି, ନ୍ୟୁ ଏଡେଡ଼ ଅଛି, ଏତେ ତ ଫାଙ୍କା ରହିବ ମାନେ ଏଇଟା ଜଲ୍ଦି ହିଁ ଗଭର୍ଣ୍ଣମେଣ୍ଟ ବାହାର କରିବ। ଏଇ 2025 ପୂର୍ବରୁ ସବୁ ବାହାରି ଯାଇପାରେ। ଫାଷ୍ଟ ଏଲ୍ ଟି ଆର୍ ନିଯୁକ୍ତିଟା ଦେଉ, ତାପରେ ସବୁ ଜଣାପଡ଼ିବ, ଦେଖିବା କ'ଣ ହେଉଛି। ଆପଣ ଏଥିରେ ଦେଖିଦେବେ କେତେ କ'ଣ ପୋଷ୍ଟ ଅଛି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.